ଆମର ଗତକାଲି ଟିକାକରଣ 2,63,141 ଜଣ ବ୍ୟକ୍ତିଙ୍କୁ ଆମେ ଟିକାକରଣ କରିଛୁ। ଆମର ଏପ୍ରିଲ 1 45 ବର୍ଷରୁ ଉର୍ଦ୍ଧ ବୟସ୍କଙ୍କ ଟିକାକରଣ ଯେଉଁଠୁ ଆରମ୍ଭ ହେଲା, ଆମର ପ୍ରତିଦିନ ଲକ୍ଷ୍ୟ ଥିଲା ଯେ 2,000 ଲୋକଙ୍କୁ ଆମେ ଟିକାକରଣ କରିବୁ। ତା ଅନୁସାରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିଥିଲୁ, କିନ୍ତୁ ଆମେ ଦେଖିଲୁ ବର୍ତ୍ତମାନ ତାଠୁ ଆମେ ଅଧିକା ଟିକାକରଣ ଆମେ କରିପାରିଛୁ। 5 ଦିନରେ 10 ଲକ୍ଷ ଟାର୍ଗେଟ୍ ଥିଲା, କିନ୍ତୁ ଆମେ 11,56,797 ଜଣଙ୍କୁ ଅଲରେଡ଼ି ଟିକାକରଣ କରିଛୁ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଟିକା କିଛି ସର୍ଟେଜ୍ ଅଛି। ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା 3,47,000 ଡୋଜ୍ ଆମ ପାଖରେ ଅଛି। ତେଣୁ କୋଭିସିଲ୍ଡ ଟିକା, ଏଇ ଯେଉଁଟା ମୁଁ କହିଲି ସେଇଟା କୋଭିସିଲ୍ଡ ଟିକା, କୋଭାକ୍ସିନ୍ ଟିକା ଅଧିକ ଅଛି, ଯେତିକି ଆମର ଦରକାର ଅଛି ତା ପାଇଁ। ହଁ, ଆମର ବର୍ତ୍ତମାନ 3,47,000 କୋଭିସିଲ୍ଡ ଟିକା ବର୍ତ୍ତମାନ ଆଜି ଅଛି, କିନ୍ତୁ ଆଜି ଅଲରେଡ଼ି କାର୍ଯ୍ୟକ୍ରମ ଚାଲୁ ହେଲାଣି। ଯେହେତୁ କାଲି 2,61,000 ହେଇଥିଲା, ଆଜି ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଅଧିକା ହେବ, ତେଣୁ ହୁଏତ ଆଜି ସରିଯାଇପାରେ। କିନ୍ତୁ ଆଜି ଅପରାହ୍ନରେ ଆମର 3,49,000 ଡୋଜ୍ ଆମ ପାଖରେ ପହଞ୍ଚିବ, ତେଣୁ ସେଇଟା ଆସିଲେ ଆମେ ସାଙ୍ଗେ ସାଙ୍ଗେ ଜିଲ୍ଲାଗୁଡ଼ାକୁ ବାଣ୍ଟିଦେବୁ। ବାଣ୍ଟିଦେଲା ପରେ ସିଏ ବି 3,49,000 ସିଏ ବି 2 ଦିନ କି ମ୍ୟାକ୍ସିମମ୍ 3 ଦିନ ଯିବ। ତାପରେ ପୁଣି ଯଦି ଟିକା ଯୋଗାଣ ନ ହେବ, ତାହେଲେ ଆମର ଟିକାକରଣ କାର୍ଯ୍ୟକ୍ରମରେ ବାଧାପ୍ରାପ୍ତ ନିଶ୍ଚୟ ହେବ। ତେଣୁ ଆମେ ପୁଣି ଆଉଥରେ ଚିଠି ଲେଖିବୁ ଏବଂ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହେଲ୍ଥ ଏବଂ MD NHM ଉଭୟ କଥାବାର୍ତ୍ତା କରିବେ ଏମ୍ଓ ମିନିଷ୍ଟ୍ରି ଅଫ୍ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ସାଙ୍ଗରେ, ଯେମିତି ଶୀଘ୍ର ଟିକା ଆମ ପାଖରେ ପହଞ୍ଚାଇବେ। ନାଇଁ, ସେମାନେ ଟିକାକରଣର ଆଭରେଜ୍ କେତେ ହେଉଛି ପର୍ ଡେ ସେଇ ହିସାବ କରିକି ସେମାନେ ଦିଅନ୍ତି, କିନ୍ତୁ ଆମର ଏଇ ଏପ୍ରିଲ 1 ତାରିଖ ଠାରୁ ଆମର ଦ୍ରୁତ ବେଗରେ ଟିକାକରଣ ଚାଲିଛି, ତେଣୁକରି ସେମାନେ ଏବେ ହିସାବ କରି ଆମକୁ ଟିକା ଯୋଗାଇବେ। ନା ନା, କୌଣସି ଜିଲ୍ଲାରେ ବନ୍ଦ ନାହିଁ, ଆମର ତ ଯେତିକି ଧାର୍ଯ୍ୟ ଅଛି ତାଠୁ ଆମେ ଅଧିକା କରୁଛୁ, କେଉଁ ଜିଲ୍ଲାରେ କମ୍ ନାହିଁ। ନା ନା ନା, ସବୁ ଜିଲ୍ଲାରେ ହେଇଛି, ଆଜି କିଛିଟା ଜିଲ୍ଲାରେ ହୁଏତ ଅସୁବିଧା ହେଇପାରେ। ହଁ, ନା ଆମର ସେଣ୍ଟର ତ କାଲି 1480 ସେଣ୍ଟର ହେଇଥିଲା, ତେଣୁ ସେଣ୍ଟର ଆମର ଯେତିକି ଥିବା କଥା ଆଜି ହୁଏତ ଟିକେ କମିଯାଇପାରେ। ନା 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 ନା, ଟାର୍ଗେଟ ସେମାନେ ତ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଚାହୁଁଛନ୍ତି ଯେତେ ଶୀଘ୍ର ଟିକାକରଣ ଆମେ କରିବା। ସେମାନେ ଟିକାକରଣକୁ ମାପକାଠି ହିସାବରେ ନେଇକରି ଟିକା ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଆମର ଟିକାକରଣରେ ବହୁତ ବଢ଼ିଛି, ତେଣୁ ଟିକା ଆସିବା କଥା, ହୁଏତ ସେମାନେ ପଠେଇବେ ଟିକା। ହଁ, ବର୍ତ୍ତମାନ ଏବେ କ୍ଲାଇମେଟିକ କଣ୍ଡିସନ ଯେ ଯେଉଁଥିରେ କି ଟେମ୍ପରେଚର ବହୁତ ବଢ଼ୁଛି, ତେଣୁ 9ଟାରୁ 5ଟା ଗଲେ ଖରାବେଳେ ହୁଏତ କାହାର ହିଟ୍ଷ୍ଟ୍ରୋକ୍ ହେଇପାରେ, ଅସୁବିଧା ହେଇପାରେ, ତେଣୁ ଆମେ କାର୍ଯ୍ୟକ୍ରମଟାକୁ ଆମେ ସମୟଟାକୁ ଚେଞ୍ଜ କରିଦେଲୁ। 8ରୁ 12ଟା ପର୍ଯ୍ୟନ୍ତ କଲୁ, ତା'ପରେ 12ରୁ 3ଟା ବନ୍ଦ ରହିବ, ପୁଣି 3ଟାରୁ 6ଟା ଟିକାକରଣ କରାଯିବ, ଯଦ୍ୱାରା କି ଆମେ ହାଇ ଟେମ୍ପରେଚରରୁ ରଖାଯାଇ ପାଇପାରିବା, କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ନ ହେବ, ସେଇଥିପାଇଁ ଏଇଟା ଡିସିସନଟା ନିଆଗଲା। ଟୁରିଷ୍ଟ ଉପରେ ସେଇଟା ଆମର ଡାଇରେକ୍ଟ ଅଫ୍ ପବ୍ଲିକ ହେଲ୍ଥ ସେମାନଙ୍କ ତା ବିଷୟରେ କହିଦେଇପାରିବେ। ନା, ଆମେ କିଛି ଦିନ ହେଲା ଲକ୍ଷ୍ୟ କରୁଛୁ ଏଇ ଯେଉଁ ସେକେଣ୍ଡ ୱେଭ୍ଟା ଆସିଛି, ଫାର୍ଷ୍ଟ ୱେଭ୍ ତୁଳନାରେ ଆର ସଂକ୍ରମଣ ଦ୍ରୁତ ଗତିରେ ହେଉଛି। ଗତ ପିକ୍ରେ ଯେତିକି ଗତ ଲହରରେ ଯେତିକି ପିକ୍ ଥିଲା, ଏଇଥର ଆହୁରି ଅଧିକା ଉପରକୁ ବର୍ତ୍ତମାନ ଗଲାଣି। ସୋ ଭାଇରସ୍ ତା'ର ସ୍ପ୍ରେଡ୍ ବେଶୀ କରିବାରେ ଲାଗିଛି, ତେଣୁ ଅଧିକା ସଂକ୍ରମଣ ହେଉଛି, କିନ୍ତୁ ସବୁଠୁ ଏଟଲିଷ୍ଟ ଆମକୁ ଯେଉଁଟାକି ବହୁତ ମୁଖ୍ୟ ଜିନିଷ ସେଇଟା ହେଉଛି ମୋର୍ଟାଲିଟି ରେଟ୍ ଏତେ ନାହିଁ, ଡେଥ୍ ରେଟ୍ ଏତେ ନାହିଁ, କେବଳ ସଂକ୍ରମଣର ମାତ୍ରାଟା ବେଶୀ ଅଛି। ନାଇଁ, ସେ ଯେଉଁ ଷ୍ଟେପ୍ସ ଆମର ଅଲରେଡ଼ି କୁହା ସରିଛି, ସେଇଟାକୁ ଆହୁରି ଆମେ ଅତି ମାନେ ଇଣ୍ଟେନ୍ସିଭ ୱେରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ବି ଟିଭିରେ ତ ତାକୁ ପ୍ରୋଜେକ୍ଟ କରୁଛନ୍ତି ଯେ ସବୁ ଯେଉଁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇଛି, କେତେ ଷ୍ଟ୍ରିକ୍ଟଲି ବର୍ତ୍ତମାନ ଆମର ଆଡ଼ମିନିଷ୍ଟ୍ରେସନ୍ ତାକୁ ଗ୍ରହଣ କରିଛି, ଏବଂ ଯେମିତି ଗହଳି ନ ହେବ, ଲୋକ ଅନ୍ନେସେସରିଲି ବାହାରକୁ ଯିବେନି ଏବଂ ଇନଫେକ୍ସନ୍ କେମିତି ସ୍ପ୍ରେଡ୍ ହେବନି ତା ଉପରେ ପଦକ୍ଷେପ ନେଉଛନ୍ତି।
ସାର୍ ବିଶେଷ କରି ଟାଉନସିପ୍ ଗୁଡ଼ା ଦେଖିବେ, ଯେମିତି ଭୁବନେଶ୍ୱର କଥା କହିବେ, ଭୁବନେଶ୍ୱର ବଢ଼ୁଛି, ଏସବୁ ଜାଗା ପାଇଁ ଟିକେ ଅଧିକ କଟକଣା ଦରକାର ହେଉନି କି ବର୍ତ୍ତମାନ ପରିସ୍ଥିତିରେ? ନା, ଆମର ସଂକ୍ରମଣ ଯେତେବେଳେ କମିଗଲା, ଆମର ଜନସାଧାରଣ ସମସ୍ତେ ଟିକେ ତାକୁ କ୍ୟାଜୁଆଲ ଭାବରେ ଗ୍ରହଣ କଲେ। ଯେଉଁ ଗୋଲ୍ଡେନ୍ ପ୍ରିନ୍ସିପଲ୍ ଆମେ କହୁଥିଲୁ, ମାସ୍କ ପିନ୍ଧିବେ, ହ୍ୟାଣ୍ଡ ସାନିଟାଇଜ୍ କରିବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଗହଳି କରିବେନି, ଯେହେତୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଚାଲିଲା, ସମସ୍ତେ ନିଜର ଜୀବିକା ପାଇଁ ଗଲେ, ତେଣୁ ତାକୁ ଟିକେ କୋହଳ କରିଦେଲେ, ଯେଉଁଦ୍ୱାରା କି ଆମର ଇନଫେକ୍ସନ୍ଟା ବର୍ତ୍ତମାନ ଅତି ଦ୍ରୁତ ଗତିରେ ସଂକ୍ରମଣ ବଢ଼ି ଚାଲିଛି। ପୁଣି ସମସ୍ତେ ଯଦି ଆମର ସେଇ ଯେଉଁ ପ୍ରିନ୍ସିପଲ୍କୁ ସମସ୍ତେ ଆଡପ୍ଟ କରିବେ ଷ୍ଟ୍ରିକ୍ଟଲି, ଆମର ଇନଫେକ୍ସନ୍ଟାକୁ ଆମେ ନିଶ୍ଚୟ କଣ୍ଟ୍ରୋଲ କରିପାରିବା। ନା ନା, ଆମେ ତ ଅଲରେଡ଼ି ଗୋଟେ ଲହରରେ ଆମେ ଦେଖିଛୁ ଯେ ଆମେ ନିଶ୍ଚିତ ଭାବେ ସମସ୍ତଙ୍କୁ ବେଡ୍ ଦେଇପାରିଲେ, ଆଇସିୟୁ ଦେଇପାରିଲେ, ଭେଣ୍ଟିଲେଟର, ଅକ୍ସିଜେନ୍, କୌଣସିରେ ଅସୁବିଧା ନଥିଲା। ଯେହେତୁ ଆମେ ସେଥିରୁ ଇନଫେକ୍ସନ୍ କଣ୍ଟ୍ରୋଲ ଆସିଗଲା, ତେଣୁ ହସ୍ପିଟାଲ ଗୁଡ଼ାକୁ ଟେମ୍ପୋରାରିଲି ବନ୍ଦ କରିଦିଆଯାଇଥିଲା, କିନ୍ତୁ ଏବେ ସେମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଛି, ପୂର୍ବରୁ ଯେମିତି ସେମାନେ କାର୍ଯ୍ୟକ୍ରମ କରିଥିଲେ ସମସ୍ତେ ସେମିତି ପ୍ରସ୍ତୁତ ରହିବା ପାଇଁ, ତେଣୁକରି କିଛି ଅସୁବିଧା ହେବନି। କେତେ ବେଡ୍ ଭୁବନେଶ୍ୱରରେ ଅଛି? ନା, ଭୁବନେଶ୍ୱରରେ ତ ବହୁତ ବେଡ୍ ଅଛି, ଆମର କୋଭିଡ୍ ହସ୍ପିଟାଲ ଯେଉଁଗୁଡ଼ାକ ଅଛି ସେଗୁଡ଼ାକୁ ଆମେ ଅଲରେଡ଼ି ସେମାନଙ୍କୁ କହିଛୁ, ସେମାନେ ପ୍ରସ୍ତୁତ ହେଇକି ରହିବେ, ଯଦି ପେସେଣ୍ଟ ଆଡମିସନ୍ ବେଶୀ ହେବ ସେମାନେ ପ୍ରସ୍ତୁତ ଅଛନ୍ତି।